ସବୁଠାରୁ କଠିନ ମୁହୂର୍ତ୍ତ ସେତେବେଳେ ଆସେ ଯେବେ ଗୋଟିଏ ବାପା ନିଜ ଝିଅର ହାତକୁ ଅନ୍ୟ ଜଣଙ୍କ ହାତରେ ସମର୍ପଣ କରିଦିଅନ୍ତି। ସାରା ଜୀବନ ଯାହାକୁ ନିଜ କୋଳରେ ବଡ଼ କରିଥିଲେ ଆଜି ସେହି ଝିଅକୁ ବିଦାୟ ଦେବା ବେଳେ ଆଖିର ଲୁହକୁ ଅଟକାଇ ରଖିବା ବହୁତ କଷ୍ଟକର ହୋଇଥାଏ। ଝିଅଟି ମଧ୍ୟ ଜାଣେ ଆଜିଠାରୁ ତା'ର ନୂଆ ସଂସାର ଆରମ୍ଭ ହେଉଛି, କିନ୍ତୁ ବାପାଙ୍କ ହାତ ଛାଡ଼ିବାର ସେହି କ୍ଷଣରେ ପିଲାବେଳର ସବୁ ସ୍ମୃତି ଆଖି ଆଗରେ ଭାସି ଉଠେ। କିଛି ସମ୍ପର୍କ କଥାରେ ନୁହେଁ, ଲୁହରେ ତା'ର ଗଭୀରତାକୁ ପ୍ରକାଶ କରେ। ବାପ ଓ ଝିଅ ସମ୍ପର୍କ ଠିକ୍ ସେମିତି, ଯେତେ ଦୂରେ ରୁହନ୍ତୁ ନାହିଁ, ହୃଦୟରେ ସବୁବେଳେ ଶାନ୍ତିରେ ରହନ୍ତି। ବାପା, ଆପଣଙ୍କ ଝିଅ ଆଜି ବିଦାୟ ନେଉଛି, କିନ୍ତୁ ଆପଣଙ୍କ ଭଲ ପାଇବା ମୋ ସହ ସବୁବେଳେ ରହନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି କ'ଣ ଲାଗିଲା ସେଇଟା ତ ମୁଁ ଜାଣିନି, କିନ୍ତୁ ସବୁଠାରୁ କଷ୍ଟର ଦିନ ଏଇଟା ମୋ ପାଇଁ ଥିଲା। ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ।